ମ୍ୟାଡ଼ାମ୍ ସାର୍ ଯାହା କହିଲେ ଆପଣଙ୍କୁ ଲାଗିଲା ସବୁ ଗୁଡ଼ାକ ଠିକ୍ ଠାକ୍ ବୋଲି? ମୁଁ ଆକ୍ଚୁଆଲି ଛୋଟବେଳରୁ ମାନେ ମୋତେ ଜ୍ୟୋତିଷ ବିଦ୍ୟା ଏସବୁ ଟିକେ ମୋତେ ମାନେ ଡର ନୁହଁ, ବଟ୍ ମୋତେ ଗୋଟେ ଲାଗେ କି ନା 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 ମୁଁ ଏସବୁ ଦେଖେବିନି, ମୋତେ ବହୁତ ଡର ଲାଗେ। ବଟ୍ ସାର୍ ମୋତେ ଦେଖିକି ଯେଉଁ ଜିନିଷ କହିଲେ ଆକ୍ଚୁଆଲି ସେଇଟା ମୋତେ ପୁରା ଠିକ୍ ଲାଗିଲା, କୋଇନ୍ସିଡେନ୍ସ ଟାଇପ୍ ଲାଗିଲା, ବଟ୍ ସାର୍ ଯାହା କହିଛନ୍ତି ଠିକ୍ କହିଥିଲା। ବେସିକାଲି ଏକ ହାତ ଆର୍ଟିଷ୍ଟିକ କ୍ୱାଲିଟିର ହାତ, ତ ଆର୍ଟ ପ୍ରତି ଏଙ୍କର କଳା ରୁଚି ପସନ୍ଦ ଏଇ ଜିନିଷ ରହିବ, ତା ସାଙ୍ଗରେ ମୁଁ ମନ ଭଲ ସପୋର୍ଟ କରୁଛି, ମାନେ ସେଇ ଜିନିଷ ପଛରେ ଯିବେ ହିଁ ଯିବେ, ଏଇ ଜିନିଷଟା ତାଙ୍କର ଲାଇଫ୍ ଏଣ୍ଡ ପର୍ଯ୍ୟନ୍ତ ରହିବ। ଏଥର ହସ୍ତରେଖାରେ ଭାଗ୍ୟ ଭବିଷ୍ୟତରେ ଅତିଥି ଗାୟିକା ତଥା ନାୟିକା ଅନୁରାଧା ପାଣିଗ୍ରାହୀ। ତାଙ୍କ ହସ୍ତରେଖା କହିବ ତାଙ୍କ ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ କଥା। ହାତ ଦେଖିବେ ହସ୍ତରେଖାବିତ୍ ଡକ୍ଟର ଚନ୍ଦ୍ରକାନ୍ତ ମିଶ୍ର। ଦେଖନ୍ତୁ ହସ୍ତରେଖାରେ ଭାଗ୍ୟ ଭବିଷ୍ୟତ ରବିବାର ସକାଳ 7:30।